ବିବାହ ବନ୍ଧନରେ ବାନ୍ଧି ହେଲେ କମେଡି ଦୁନିଆର ଦୁଇ ବହୁଚର୍ଚ୍ଚିତ ଚେହେରା ସୁଗନ୍ଧା ମିଶ୍ର ଓ ସଙ୍କେତ ଭୋସଲେ। ପ୍ରଥମେ ସୁଗନ୍ଧା ଓ ସଙ୍କେତକୁ ଦ କପିଲ ଶର୍ମା ଶୋରେ ଦେଖିବାକୁ ମିଳିଥିଲା। ଉଭୟଙ୍କ ଯୋଡ଼ି ଲୋକଙ୍କୁ ବେଶ୍ ମନୋରଞ୍ଜନ କରିଥିଲା। ପରେ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ସୋମବାର ଜଳନ୍ଧରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଉଭୟ। ବିବାହ ପରେ ଉଭୟ ନିଜ ନିଜ ଇନ୍ଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ନିଜ ପ୍ରଶଂସକଙ୍କୁ ଜଣାଇଥିଲେ। ସଙ୍କେତ କିଛି ଦିନ ପୂର୍ବରୁ ଗୋଟିଏ ଗଣମାଧ୍ୟମରେ ସାକ୍ଷାତକାର ବେଳେ ନିଜ ପ୍ରି ୱେଡିଂ ବିଷୟରେ ଜଣାଇଥିଲେ। ଉଭୟଙ୍କ ସୋସିଆଲ ମିଡ଼ିଆରେ ବିବାହ ପୂର୍ବରୁ ହଳଦୀ ମେହେନ୍ଦି ଫଙ୍କସନ୍ର ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। ସୁଗନ୍ଧା ବିବାହ ପରେ ପ୍ରଥମ ଫଟୋ ପୋଷ୍ଟ କରି ହାସ୍ୟାତ୍ମକ ଢଙ୍ଗରେ ସଙ୍କେତକୁ ଲେଖିଥିଲେ, ଆଜିଠାରୁ ତମ ଜୀବନ ମୋ ନିୟମ ହିସାବରେ ଚାଲିବ। ଏବଂ ସଙ୍କେତ ମଧ୍ୟ ଲେଖିଥିଲେ, ଆଜିଠୁ 3 ନା 1 ହେଲା ସୁଗନ୍ଧା ମିଶ୍ର ଭୋସଲେ। ବିବାହ ମଧ୍ୟରେ ସଙ୍କେତ ସବୁଜ ରଙ୍ଗର ଶେରୱାନୀ ଓ ସୁଗନ୍ଧା ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ। ଯେହେତୁ କୋଭିଡ୍ର ଦ୍ୱିତୀୟ ସଂକ୍ରମଣ ଉଭୟଙ୍କର ଭାବରେ ବ୍ୟାପିବାରେ ଲାଗିଛି, ତେଣୁ ସରକାରଙ୍କ ନିୟମ ଅନୁଯାୟୀ ଉଭୟ ସୋମବାର ଜଳନ୍ଧରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ ନ୍ୟୁଜ୍, ଓଡ଼ିଶା।